ନମସ୍ତେ କେନ୍ତା ବହୁତ ସାରା ସ୍ୱାଗତ କରୁଛୁ ସକାଳୁ ସକାଳୁ ଏବେ ଟାଇମ୍ ହେଇଗଲାନ 10:05 ଆଉ ରେଡ଼ି ସେଡ଼ି ହେଇସାରିଛେ ଆଉ ଆମ ଧର୍ମପତ୍ନୀ ବି ଆଜି ଟିକେ ରେଡ଼ି ସେଡ଼ି ହେଇଯାଇଛନ୍ ଦେଖିପାରୁଥିବେ ଖରାରେ ଠିଆ ହେଇଛନ୍ତି ପୁରା ଚକାଚକି କରି ପୁରା ସୁନ୍ଦର ଦିଶିକରି ସୁନ୍ଦରୀ ଦିଶିକରି ଚକାଚକ ଦିଶୁଛନ୍ ଆଜି ଆଉ ମୁଇଁ ଟିକେ ଆଜି କମ୍ ଶୁଇଲି ନା ହେଥିଲାଗି ମୋତେ ଝୁମରା ଝୁମରା ଲାଗୁଛେ ଆଉ ଆପଣମାନଙ୍କେ ନେକ୍ସଟ ଭିଡ଼ିଓରେ ଓଲା ଭିଡ଼ିଓରେ କହିଥିଲି ନା କି ମୋତେ ଟିକେ ସେ ଭାଇ ଆସିଛନ୍ ଆମର ଯୋଗ ଭାଇ ଯୋଗଧାନ ଭାଇ ତ ଶିଖାବି କହିକରି କିନ୍ତୁ ତାଙ୍କର ଗୋଟେ କାନ ଏମର୍ଜେନ୍ସି ପଡ଼ିଲା ବେଲେ ସେ ସବୁରୁ ସକାଳୁ ଉଠିକରି ପଲେଇ ଗଲେ ତାଙ୍କର ଯା ସାଙ୍ଗେ ଆଇଥିଲେ ନା ତାଙ୍କର କାମ ପଡ଼ିଗଲା ତ ସେଥିଲାଗି ସକାଳୁ ଉଠିକରି ପଲେଇ ଗଲେ ତ ସେଥିଲାଗି ଆଉ କିଛି କରିନାଇଁ ହେଲା ମୁଇଁ ଆପଣମାନେ କହୁଥିଲି ନା ମୁଇଁ ଯେନ୍ଟା କହିସି ସେଇଟା କରିନାଇଁ ପାରସି ବୋଲିକରି ମାନେ ଚେଷ୍ଟା କରସି ହେଲେ କାଁ କରିବି ଏଇଟା ତ ମୋର କଥା ନୁହେଁ ନା ଯେ ମୁଇଁ କରିଦେମି କିନ୍ତୁ କରବାର ଲୋକ ତ ସିଏ ଥିଲେ ତ ଠିକ୍ ଅଛେ ଯେବେ ବି ଆସ୍ବି ଫେର୍ ଆସ୍ବି ମଜିତି ସେତେବେଳେ ଆପଣମାନଙ୍କୁ ମୁଇଁ ଦେଖାମି ଆଉ ଆମର ଧର୍ମପତ୍ନୀ କାଁ କହୁଛନ୍ତି ହ୍ୟାଲୋ ଫ୍ରେଣ୍ଡସ୍ ଗୁଡ୍ ମର୍ଣ୍ଣିଂ ଜୁହାର ଆଜି ତ ମୁଇଁ ନାସ୍ତା ଆନିଛେ ଏମାନଙ୍କେ ତାଙ୍କର ପ୍ରିୟର ଖାଦ୍ୟ କାଣା କି ରସମଲାଇ ଆନିଦେଇଛେ ଆଉ ଦୋସା ବି ଆନିଦେଇଛେ ତ ମୁଇଁ ବି ଏବେ ଖାଇମି ରେଡ଼ି ହେଇସାରି ହେଇଗଲେ ମୁଇଁ ବି ବାହାରେ ପୁରୀ ବନେଇ ଦେଇଛନ୍ ମୁଇଁ ଏଠି କୋଣାର୍କ ଧରିକିରି ପଲେଇ ଆସିଲି ଆଉ ଆମର ଦେଖୁଛନ୍ ସାବିତ୍ରୀ ମ୍ୟାଡ଼ମ୍ ସିଆଡ଼େ ତାଙ୍କର ସ୍ୱଚ୍ଛ ଭାରତ ଚଲେଇଛନ୍ ଇଆଡ଼େ କିଏ ଗୋଟେ ମୋତେ ଫୋନ୍ କଲା ତମର ଫୋନ୍ ତ ବାବୁ ଯେତେବେଳେ ଭିଡ଼ିଓ ଚାଲିଲା ବେଳେ ଫୋନ୍ ଆଣିଲେ ଆଉଛେ ମୁଇଁ କଥା କହୁଛି ଲାଗୁଛେ ଚାଲନ୍ତୁ ଖାଇମା ଚାଲ ଆସ ମୋ ପତ୍ନୀ ଆମର ପୁରା ଆଜି ସବୁ ଫିଟ୍ ଫାଟ୍ ହେଇଯାଇଛି ହଁ ତମର ଆସ ଟିକେ ଟିକେ ଦରଦ ହେଉଛି ଦେଖିପାରୁଥିବେ ଆମର ଚନ୍ଦ୍ରିକା ଦେବୀ ଆଣିସାରିଲେନ ନାସ୍ତା ପତର ଆଉ ଏନୁ ଦେଖୁନ୍ ଆଜି ହେଇଛି ଦୋସା ମୁଇଁ ଜନମ ସିଟ୍ରୁ ଆଣିଛି ଏବେ ଦେଖିଲି ନା ହେଡ଼େ ତୁ ଆଣିଛି ମସଲା ମସ୍ତ ଅଛି ସେଥିଲାଗି ଆରେ ପଇସା ବି ସେତେ ନେଉଛେ ନା 40 ଟଙ୍କା 35 ଟଙ୍କା ନେଉଛି 2170 ଟଙ୍କା ନେବା ନା ତ ଠିକ୍ ଅଛି ମୁଇଁ ଖାଇ ପିଇ କରି ଫିର୍ ବାହାରମି କଲେଜ ଆସିଲେ ଫିର୍ ଆପଣମାନଙ୍କ ସହ କଥା ଲାଗ୍ମି ତାପରେ ମୋତେ ଟିକେ କାମ ଟିକେ ଜହ ହେଇଯାଉଛି ଇଆଡ଼େ ସାଡ଼େ ନା ସେଥିଲାଗି ମୁଇଁ ଟାଇମ୍ ଦେଇନି ପାର୍ବା ଆପଣମାନଙ୍କ ଲାଗି ଟିକେ କ୍ଷମା କରିଦେବେ ଆଉ ଭଲ ଭଲ ଭିଡ଼ିଓ ଆଣବାର ଚେଷ୍ଟା କରିବି କିନ୍ତୁ ନାଇଁ ହେଇପାର୍ବା ତୁ ଆଜି ଡେଟ୍ ହେଉଛି 4 ତାରିଖ ଶନିବାର କାଲି ଆମର ସନ୍ଡେ ସ୍ପେଶିଆଲ ଭିଡ଼ିଓ ଆସ୍ବା ଆପଣମାନେ ଜଏନ୍ କରିଥିବେ କିଛି ରେସିପି ବ୍ଲଗିଂ ମିଶିକରି ଆସ୍ବା ଖାଷ୍ଟ ହେବାର ଲାଗି ଯାଉଛେ କିଛି ନୂଆ ରେସିପିଟେ ବନାମା ମାନେ ବର୍ତ୍ତମାନ ଏବେ ସମୟ ହେଲାନ 10:30 ଆପଣମାନେ ମୋତେ ଦେଖିକରି ଜାଣିପାରୁଥିବେ କି ମୋର ଗେଟ୍ଅପ୍ ତ ମୁଇଁ ବାହାରକେ ହିଁ ଯାଇଥିଲି ଦେଖିକରି ଆପଣମାନେ ଜାଣିପାରୁଛନ୍ ତ ଏବେ 10:30 ହେଲାନ ଆଉ ଏହାକୁ ମୁଁ ଆସିଲି ଘରକେ ଦେଖୁନ୍ ମୁଁ ହେଲମେଟ୍ ପିନ୍ଧିକରି ମୋର ବାଲ ସାଡ଼େ ଇଆଡ଼େ ସାଡ଼େ ହେଇଯାଇଛି ଆଉ ମୋର ଗେଟ୍ଅପ୍ ଦେଖୁ ତ ମୁଁ ଦେଖବାରକେ ପାଇଲି କି ଆମର ଧର୍ମପତ୍ନୀ ମୋର ଧର୍ମପତ୍ନୀ ମୋର ଲାଗି ସ୍ପେଶିଆଲ ଜିନିଷଟେ ବନଉଛି ସ୍ପେଶିଆଲ ଜିନିଷ ଆଉ ସେ ଜିନିଷଟା ମୁଇଁ 6 ମାସ ତାରୁ ଖାଇଥିଲି ଆଉ ଆପଣମାନେ ଜାଣିଛନ୍ତି ତ 80 ଟଙ୍କା କିଲୋ କିଏ ଖାଇବା ଥଣ୍ଡା ବହୁତ ଲାଗୁଛି ଆଉ ମୋତେ ବହୁତ ଇଚ୍ଛା ଲାଗିଲା କି ମୋତେ ପୋଡ଼ା ଜିନିଷ ଟିକେ ବହୁତ ଦିନ ଇଚ୍ଛା ଲାଗୁଥିଲା ବହୁତ ଟେଷ୍ଟି ଲାଗ୍ସି ମୋର ଲାଗି ମୋର ଫେଭରେଟ୍ ହେଲା ପୋଡ଼ାଲା ଜିନିଷ ଭେଣୀପୁରା ପୋଡ଼ାଲା ଜିନିଷ ଜିନିଷ ବି ବହୁତ ଟେଷ୍ଟ ଲାଗ୍ସି ତ ବର୍ତ୍ତମାନ ମୋର ଲାଗି ମୋର ଧର୍ମପତ୍ନୀ ପୁରା ତାଙ୍କର ପୁରା ସୁକାର୍ଯ୍ୟରେ ମାନେ ପୋଡ଼ା ପୋଡ଼ି କରୁଛନ୍ ଦେଖୁନ୍ ଏଇଟା ଭେଣୀ ପୋଡ଼ା ହେଉଛେ ଆଉ ମୋତେ ବାଇଗନ୍ ତ ନାହିଁ ଭେଣୀ ଖାଲି ପୋଡ଼ା ମା ଭେଣୀ ପୋଡ଼ା ହେଉଛେ ଭେଣୀ ପୋଡ଼ା କରିଦେବେ ଆଉ ଇହାଦେ ଆମେ ଖାଇମୁ ଆଜି ବ୍ଲଗିଂ ତ କିଛି ନାଇଁ ହେଲା ଏନ୍ତା ଖାସ୍ ତ କିଛି ନାଇଁନ ଆଉ କାଲି ସ୍ପେଶିଆଲ ହେବା ଆପଣମାନେ ଜାଣିଛନ୍ତି କାଲି ସନ୍ଡେ ଅଛେ ସନ୍ଡେ ଲାଗି କିଛି ଗୋଟେ ସ୍ପେଶିଆଲ ନେଇକରି ଆସ୍ମୁ ଆମେ କିଛି ଗୋଟେ ନୂଆ ଜିନିଷଟେ କରବାର୍ ଲାଗି ତ ସେଟା ନେକ୍ସଟ ଭିଡ଼ିଓରେ ହିଁ ଆପଣମାନେ ଜାଣିବେ ଆଉ ଠିକ୍ ଅଛେ ଆମେ ଫେରି ଖାଇଖୁଇ କର୍ମା ଆଉ ଆମର ଧର୍ମପତ୍ନୀକି ଟିକେ ଆଜି ଗାଳି ଦେଇଥିଲି ମୁଇଁ ଟିକେ ଏଥିର୍ଲାଗି ଗାଳି ଦେଇଥିଲି କି ଆପଣମାନଙ୍କୁ ମୁଁ ଟିକେ ସତ୍ କଥା ଜଣାବାରକେ ଚାହୁଁଛେ କି ସତ୍ କହିବି ମୁଁ ହେନେ ଖାଇଲା ବେଳେ କହିବି ଆପଣମାନଙ୍କୁ ଏବେ ନାଇଁ କହେ ଏବେ ଟିକେ କ୍ୟାମେରାତେ ଟିକେ ଭଲ ନାଇଁ ଲାଗ୍ବାର ବୋଲି ଏମାନଙ୍କ ଚେହେରା ଦେଖିକରି ଆପଣମାନେ ମୋ ଧର୍ମପତ୍ନୀ ବହୁତ ଭଲ ପୁରା ହଜଲି ପୁରା ମୁଇଁ ହେନୁ ହେନୁ କହିମି ଆପଣମାନଙ୍କୁ ହେଲା ଦେଖୁଛନ୍ ଆମର ଖାନା ଏବେ ସନ୍ଧ୍ୟାଟା ଏଇଟା ଭେଣୀ ଚିଟକା ହେବା ଆଉ ଏଇଟା ଧନିଆ ପତର ଚୁଟୁଟା
ପଖାଳ ଖାଉଛନ୍ତି ମାନେ ଆଉ ମୁଁ ଇନୁ ପୁରୀ ଖାଉଛେ ଭାତ ଆଉ ଏଇଟା ହେଲା ଛୋଲେ ତରକାରୀ। ତ ମୋ ଧର୍ମପତ୍ନୀ ଆଗାଡ଼େ ବସିଛନ୍ତି, ତାଙ୍କର ପଛେ ଆଗା ତାଙ୍କର ଆଗାଡ଼େ ମୁଇଁ ବସିଛେ। ତ ଏବେ ଆମେ ଖାଇମା ନାଗ ଚିଟକେବାର ପଡ଼ବା, ତାପରେ ଖାଇବି। ଦେଖନ୍ ମୁଇଁ ଇଟା ଭେଣି ଚଟକୁଛେ, ଭେଣି ଭେଣ୍ଡି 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 ମତେ ଭେଣି ଚିଟକା ବହୁତ ଭଲ ଲାଗ୍ସି। ପୁଟଲ ଚିଟକା ଭେଣି ଚିଟକା ବହୁତ ମୋର ଫେଭରେଟ। ଆଉ ଯେନ୍ ଜିନିଷକେ ପୁଡ଼ାବ ବେଲେ ଉପର ଛାଲି ବେଲେ ଭିତରେ କିଛି ନାଇଁ ବୁଝେ, ସେନ୍ତା ଜିନିଷ ମାନଙ୍କୁ ବେଶୀ ଭଲ ଲାଗ୍ସି, ମତେ ବହୁତ ଭଲ ଲାଗ୍ସି। ଆଉ ଆପଣମାନଙ୍କର ଘରକେ ଯଦି ଆମେ ଯେଉଁ ବୋଲେ ଏନ୍ତା କରିଦେବେ ତ ଆମର ଏଇ ଖାନା ପିନା ଭିଡ଼ିଓ ଟିକେ ଭଲ ଲାଗିଲା ଟିକେ ମାରିଦେବେ ଟିକେ ସର୍ଟଟେ। ସବୁ ଘିନି ଆସି ଯାହା ଥୋଇଥିସି ମାନେ ଯେଟା ହେଇଛି ନା ଇଆଡ଼ୁ ସିଆଡ଼ୁ କୋଉଠି ପକାଇ ଦେସନ୍, ଲାଷ୍ଟକେ ପକାଇ ଦେଲି ବଲ୍ବେ। ଆଜି କହିଲି କାକେରେ ରଖିଥିଲି, କାକେ ରଖିଥିଲି ବେଲେ ସେମାନେ କାଟି କୁଟା ଥିଲା, ପଛେ ରାତି ଖାଇମା ଥାଉ କହିଲି, ସେମାନେ ହେନ୍ତା ହେନ୍ତା କରି ସବୁ ଫିକି ଦେସନ୍ ନା, ସେଥିଲାଗି କହିଲି କାହିଁ ଫିକୁଛ ପଇସା ଦେଲା ଜିନିଷ ଭାବୁଲି ବେଲେ ମୋର ସାଙ୍ଗେ ରୁଷି ଯାଇଥିଲେ ଫୁଲେଇ ହେଇଥିଲେ ଟିକେ। ତ ଠିକ୍ ନାହିଁ ସିନା ଭାତ ତୁନ କେତେ ମେହନତ ତୁ ଲୋକ ଖାଇବାର୍କେ ନାଇଁ ମିଲ୍ବା, ତ ପକାଲେ ଆପଣମାନଙ୍କୁ ଭୋକ ଭଲ ଲାଗ୍ବା କୁହନ୍। କେନ୍ସି ଜିନିଷ ବି ମୁଁ ନେଇ ପକାସି, ବାସି ପକାଲେ ହେଲେ ବି ଖାଇସି। ତ ଏମାନେ କହିଲି ବୋଲେ ମାନେ ଟିକେ ଚିଡ଼ଚିଡ଼ି ଗଲେ, ଏଟା ଠିକ୍ ନୁହେଁ ଇମାନେ ବୋଲି ନାଇଁ, ସେ କେନ୍ସି ଲୋକ ବି କେନ୍ସି ବହୁ କି ଯିଏ ବି ହଉ ଖାନା ପିନା କେବେ ନାଇଁ ଫିକ୍ବାର କଥା। ଖାନା ପିନା ଲାଗି ଆମେ କେତେ ଦୂର କେତେ ଦୂର ଆଇଛୁ, କେତେ କାଣା କରୁଛୁ, ଆମକେ ମିଳୁଛେ ବୋଲି ଆଜି ଫିକୁଛୁଁ, କିନ୍ତୁ ଲୋକମାନେ ପାଇବାର ନାଇଁ। ତ ସେଟା ହେଲା କଥା। ତ ତାପରେ ଆମେ ମିଶିମୁଶା ଗଲୁ, ମୁଇଁ ଫୋନ୍ କରିଥିଲି ବୋଲେ ମିଶି ଗଲୁ, ନହେଲେ ରୋଷା ଫୁଲା କେତେ କାଁ କାଣା ଏବେ ପୁରା ପୃଥିବୀ ଧ୍ୱଂସ ହେଇଯାଇଥିଲା, ଭୂମିକମ୍ପ ଆରମ୍ଭ ହେଇଥିଲାନୁ ଆମ ଘରେ। ଦୁଇଜଣଙ୍କ ଭିତରେ ଟିକେ ଭଲ ବୁଝାମଣା ଥିଲେ ସେ ଠିକ ହେବା, ଆର୍ଗ୍ୟୁମେଣ୍ଟ ହେଲେ ଭଲ ହେବା, ସେଟା ହେଲା କଥା। ଆଉ କାଁ କର୍ମା, ତାହେଲେ ଆମେ ଖାଉଛୁ ଆଉ ଦେଖିପାରୁଥିବେ ଭେଣ୍ଡି ଭେଣ୍ଡି ଭିଡ଼ିଓ ତ ଲେଟ୍ ହେଇଯିବା ମାନେ ଲମ୍ବା ହେଇଯିବା, ଆପଣମାନେ ତ ନାଇଁ ଦେଖ ବେଶୀ ନାଇଁ ଦେଖନ୍ ଲମ୍ବା ହେଇଗଲେ। ତ ଆଜିର ଛୋଟ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥିବା ଲାଇକ୍ ସେୟାର କମେଣ୍ଟ କରିବା ଲାଗି କେବେ ନାଇଁ ଭୁଲବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବାର ଲାଗି ବି ନାଇଁ ଭୁଲବେ। ଆଉ ଆପଣମାନଙ୍କର କମେଣ୍ଟ ପଢ଼ିକରି ବହୁତ ଖୁସି ଲାଗ୍ସି, କିଛି ଶିଖିବାକେ ମିଲ୍ସି। ତ ହେନ୍ତା ହେନ୍ତା ଭଲ ଭଲ କମେଣ୍ଟ ଦେଉଥୁନ୍, ଆପଣମାନଙ୍କର ଥ୍ରୁରୁ ଆମେ ଶିଖ୍ସୁଁ ଆଉ ଆମେ ୟୁଜ୍ କରୁସୁଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖାମା ଗୋଟେ ନୂଆ ବ୍ଲଗ୍ ଆଣିକରି ନେକ୍ସଟ ଭିଡ଼ିଓରେ ନେକ୍ସଟ ସକାଳରେ। ତବ ତବ କେ ଲିଏ ବାଏ ବାଏ, ବନ୍ଦେ ମାତରମ୍। ଟିକେ କହିଦିଅ ଗୋ, ଜଲ୍ଦି କହ ବାଏ ବାଏ, ଗୁଡ୍ ନାଇଟ୍। ଗୁଡ୍ ନାଇଟ୍, ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ, ଫୁଲ୍ ଏନ୍ଜୟ କରିବେ, କାଲି ସନ୍ଡେ ସ୍ପେସିଆଲ୍ ଏନ୍ଜୟ କରିବେ।